ଆଜି ଅନେକ ବନ୍ଧୁ ବାହାର ରାଜ୍ୟରୁ ବି ଏଠି ଆସିଥିବେ, ହୁଏତ ତାଙ୍କୁ ଏହିପଟ ଜୋନ୍ରେ କାମ କରିବା ପାଇଁ ଅବସର ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏକ ଭାରତ ଶ୍ରେଷ୍ଠ ଭାରତ। ଭାରତ ବୋଧୁଏ କେଉଁ ଅଲଗା ଅଲଗା ଭାଷାରେ, କେଉଁ ଅଲଗା ଅଲଗା ଭୌଗୋଳିକ ଅଞ୍ଚଳରେ ଆଜି ଦିନରେ ତାର ନିଜର ପରିଚୟ ତିଆରି କରିପାରିଥିବ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର। ଏବେ ଏବେ 22 ଜାନୁଆରୀରେ ମହାପ୍ରଭୁ ଶ୍ରୀରାମଙ୍କର ପୁଣ୍ୟ ଜନ୍ମଭୂମିରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଲାବେଳେ ଏ ଦେଶ ଦେଖିଲା, ଭାଷା ଅଲଗା ହୋଇପାରେ, ଭୌଗୋଳିକ ଅଞ୍ଚଳ ଅଲଗା ହୋଇପାରେ, ପିନ୍ଧିବାର ପୋଷାକ ଅଲଗା ହୋଇପାରେ, ଖାଦ୍ୟ ରୁଚି ଅଲଗା ହୋଇପାରେ, କିନ୍ତୁ ସମସ୍ତଙ୍କର ଗୋଟିଏ ଭାବଧାରା ଅଛି, ସିଆବର ରାମଚନ୍ଦ୍ର କି ଜୟ। ଏ ବି ତାର ପ୍ରମାଣ ଦେଉଛି, ଆମେ ସମସ୍ତେ ଏକ। ପୃଥିବୀରେ ଆମର ଦାୟିତ୍ୱ ଅଧିକା, ଭାରତୀୟ ଭାବେ ଆମର ଦାୟିତ୍ୱ ଅଧିକା। ଆଉ ପୁଣି ମୋର ମୋହ ହେଉଛି ଗୋଟିଏ କଥା ବାରମ୍ବାର ଆପଣଙ୍କୁ କହିବା ପାଇଁ, ଯେ ଆପଣମାନଙ୍କ କାନ୍ଧରେ ହିଁ ଦାୟିତ୍ୱ ଅଛି। ଆଜି କର୍ମଯୋଗୀ ଭବନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। କର୍ମଯୋଗୀ ଆପଣମାନେ ସମସ୍ତେ କର୍ମଯୋଗୀ ହେଲେ, ପ୍ରଧାନମନ୍ତ୍ରୀ ଆପଣମାନଙ୍କୁ ଚାକିରିଆ କହିଲେନି, ଆପଣମାନଙ୍କୁ ସରକାରୀ କର୍ମଚାରୀ କହିଲେନି, ଆପଣମାନଙ୍କୁ କହିଲେ କର୍ମଯୋଗୀ। ଏଣେ ଆପଣ ତପସ୍ୟା କରିବେ, ପୁରୁଷାର୍ଥ ସହ ତପସ୍ୟା କରିବେ, ପରିବାର କରିକି ତପସ୍ୟା କରିବେ। ତପସ୍ୟା କରିବେ ନିଜକୁ ଠିକ ରଖିବା ପାଇଁ, ତପସ୍ୟା କରିବେ ଦେଶକୁ ଏକ ନମ୍ବର କରିବା ପାଇଁ ପୃଥିବୀରେ, ତପସ୍ୟା କରିବେ ରାଜ୍ୟର ସ୍ୱାଭିମାନକୁ ବଢ଼େଇବା ପାଇଁ, ତପସ୍ୟା କରିବେ ପରିବାରର ନାଁ ଆଣିବା ପାଇଁ, ତପସ୍ୟା କରିବେ ମାନବତାକୁ ଆହୁରି ଆଗକୁ ନେବା ପାଇଁ। ଆଜି ସେଭଳିଆ ଗୋଟିଏ ଅନୁଷ୍ଠାନର ଆଜି ପ୍ରଧାନମନ୍ତ୍ରୀ ବି ଶିଳାନ୍ୟାସ କରିବେ। ଆଜି ମୁଁ ଏହି ଅବସରରେ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି, ଭାରତ ସରକାରଙ୍କର ସେବା ସମୂହକୁ ଯୋଗୀ ଭାବେ ସ୍ୱାଗତ କରୁଛି। ଆପଣମାନଙ୍କର ଆଗାମୀ ଦିନର ସଫଳତାକୁ କାମନା କରି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଆପଣଙ୍କ ପାଇଁ ସଦୟ ହୁଅନ୍ତୁ, ଇଏ କାମନା କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।